ମନର କବିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାଦିନର କଥା ସମସ୍ତଙ୍କର କିଛି ନା କିଛି ମନେ ଥାଏ। ମୋର ମଧ୍ୟ ମନେ ଅଛି। ମୁଁ ପିଲାଦିନେ ଯାହା ବି ବଦମାସି କରିଥିଲି, ଯାହା ବି ଦୁଷ୍ଟାମି କରିକି ବାପା, ମା, ଭାଇଙ୍କ ଠାରୁ ମାଡ଼ ଖାଇଥିଲି, ସାରଙ୍କ ଠାରୁ ମାଡ଼ ଖାଇଥିଲି, ମୋର ମନେ ଅଛି। ତ ଆପଣମାନଙ୍କର କ'ଣ ମନେ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସେଇ ବିଷୟରେ କିଛି ଆପଣମାନଙ୍କୁ ଆଜି କହିବି। ମୋ ବିଷୟର ନାଁ ପିଲାଦିନ। ଚାଲନ୍ତୁ ଆରମ୍ଭ କରିବା। ଛୋଟ ସେଇ ପିଲାଦିନ ସବୁଠାରୁ ସୁନ୍ଦର ଆଉ ସବୁଠାରୁ ଭିନ୍ନ। ବାପା ମାଆଙ୍କର ଗେହ୍ଲା ଆଉ ଛୋଟ ବୋଲି ସାରା ପରିବାରର ସ୍ନେହ। ଛୋଟ ଛୋଟ କଥାରେ ଭାଇ ସହ କେତେ କଳି, କେତେ ଝଗଡ଼ା। ବାପା ମାଆଙ୍କର ବୁଝାଇଲା ପରେ ସବୁ ହୁଏ ସଜଡ଼ା। ତଥାପି ଝଗଡ଼ା ଭିତରେ ଥାଏ ସ୍ନେହ, ପ୍ରେମ ଆଉ ଭଲ ପାଇବା। ବାଲି, ଧୂଳି, କବାଡ଼ି, ବୋହୁ ଚୋରି, ଆହୁରି ଅନେକ ଖେଳ। ଦିନ ଶେଷ ଯାଏ ସରି ନଥାଏ ସେ ଖେଳ ବୋଲି ବୋଉଠାରୁ ଖାଇଥାଏ କେତେ ମାଡ଼ ଗାଳି। ତଥାପି ମନେ ପଡ଼େ ସେହି ପିଲାଦିନ। ମୋ ସାଙ୍ଗ ସୋନାଲି, ମାମୁନି, ପିଙ୍କି, ରିଙ୍କି, ଆମେ 12 ଜଣ ସାଙ୍ଗ ମିଳିମିଶି ସ୍କୁଲ, ଟ୍ୟୁସନ୍ ଯାଉ। ଆମ ଭିତରେ ଥାଏ କେତେ କମ୍ପିଟିସନ୍। ସାଙ୍ଗସାଥେ ମେଳେ ଚୋରି କରୁ ପିଜୁଳି, ଆମ୍ବ, କୋଳି ଖଟା। ତାକୁ ଲୁଚି ଲୁଚି ଖାଉ ଆମେ, ଲାଗେ ଭାରି ମିଠା। ସ୍କୁଲର ପାଠ ନ କରି ସାରଙ୍କ ଠାରୁ ଖାଏ ମୁଁ କେତେ ମାଡ଼। ସକାଳୁ ଉଠି ଟ୍ୟୁସନ୍ ଓ ପରେ ସ୍କୁଲ ଯିବା ଲାଗେ ଭାରି ଭିଡ଼। ତଥାପି ମନେ ପଡ଼େ ସବୁ ପିଲାଦିନ। ପରୀକ୍ଷାର ସେହି ସବୁ ଦିନ ଲାଗେ ଭାରି ଚିନ୍ତା। ମନରେ ଆସେ କେବେ ପରୀକ୍ଷା ସରିବ, ଆମେ ହେବୁ ଅଚିନ୍ତା। ପରୀକ୍ଷାର ଶେଷ ଦିନ ଲାଗେ ଭାରି ମଜା। ଏବେ ଆରମ୍ଭ ଖରା ଛୁଟି, ଗାଁ ମାମୁଁ ଘରେ ହବ କେତେ କ'ଣ ମଜା। ଗାଁର ସେ ରଜଦୋଳି, ପିଠାପଣା ଓ ଆଉ କେତେ ପରିବାର ମେଳ। ମାମୁଁ, ମାଇଁ, ଅଜା, ଆଈ ସାଙ୍ଗେ ମିଶି ସରିଯାଏ ବେଳ। ନାହିଁ ସେଇ ବୟସ ଆଉ ନାହିଁ ସେଇ ଦିନ। ତଥାପି ମନେ ପଡ଼େ ସବୁ ପିଲାଦିନ। ଆପଣମାନଙ୍କର ଯଦି ମୋର ଏଇ ଛୋଟ କବିତାଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଚେଷ୍ଟା କରିବି ଆଗକୁ ଆହୁରି ଏମିତି କବିତା ଲେଖିବା ପାଇଁ।